ଯୋଉ ଡବଲ ଇଞ୍ଜିନର ସ୍ୱପ୍ନ ଦେଖାଯାଇଥିଲା, କୋଷ୍ଟାଲ ହାଇୱେର ଯୋଉ ସ୍ୱପ୍ନ 10 ବର୍ଷ ତଳେ 2015 ମସିହାରେ କେନ୍ଦ୍ରମନ୍ତ୍ରୀ ଯୋଉ ଘୋଷଣା କରିଥିଲେ, ଏହା ଭିତରେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ମୁଁ ଆଠଟି ଭିନ୍ନ ଭିନ୍ନ ସମୟରେ ତାଙ୍କର ବକ୍ତବ୍ୟ ଦେଖୁଛି, ଆପଣମାନେ ଯୋଉଟାକୁ ପ୍ରଚାରିତ କରିଛନ୍ତି, ପ୍ରସାରିତ କରିଛନ୍ତି। ନିର୍ବାଚନ ପୂର୍ବରୁ ପୁରୀରେ ମଧ୍ୟ ଘୋଷଣା କରାଗଲା, ଏଇ ରାମେଶ୍ୱର ରତନପୁର ପ୍ୟାକେଜ ବାବଦରେ। କିନ୍ତୁ ଦୁର୍ଭାଗ୍ୟର କଥା, ସେ ଟେଣ୍ଡରକୁ ଯୋଉଭଳି ଭାବରେ ବାତିଲ କରାଗଲା। ଟେଣ୍ଡର ବାତିଲ ଗୋଟିଏ ପ୍ରକ୍ରିୟା, ସେଥିରେ ବାତିଲ କରାଯିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଯୋଉ ପ୍ରସ୍ତାବିତ ଚାରି ଲେନ୍ ବିଶିଷ୍ଟ ଉପକୂଳ ଜାତୀୟ ରାଜପଥ, କୋଷ୍ଟାଲ ହାଇୱେ, ଯୋଉ କୋଷ୍ଟାଲ ହାଇୱେ ନିର୍ମାଣ ହେଲେ ଓଡ଼ିଶାର ଭାଗ୍ୟ, ଭବିଷ୍ୟତ, ଓଡ଼ିଶାର ବିରାଟ ବିଶାଳ ପର୍ଯ୍ୟଟନର ଯୋଉ ସମ୍ଭାବନା, ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି ଆମେ ଯୋଉ ପ୍ରାକୃତିକ ବିପର୍ଯ୍ୟୟକୁ ଯୋଉ ମୁକାବିଲା କରୁଛୁ, ଯାହାର ଗୋଟିଏ ଆମେ ଆଶ୍ୱସ୍ତ ହଉଥିଲୁ, କିନ୍ତୁ ଦୁର୍ଭାଗ୍ୟର କଥା, 4 ଦିନ ତଳେ ଏ ପ୍ରକଳ୍ପକୁ ଯୋଉଭଳି ଭାବରେ ଟେଣ୍ଡରକୁ ବାତିଲ କରାଗଲା, ଏ ଓଡ଼ିଶାର ଜନସାଧାରଣଙ୍କୁ ଧୋକା କହିଲେ, ଡବଲ ଇଞ୍ଜିନ ସରକାରଙ୍କର ଡବଲ ଧୋକା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯୋଉ ରତନପୁର ଠାରୁ ଦୀଘା 170 କିଲୋମିଟର, ଯୋଉ second phase, second stretch of ଯୋଉ କୋଷ୍ଟାଲ ହାଇୱେ, ତାହା ମଧ୍ୟ ବର୍ତ୍ତମାନ ଡିପିଆର ଷ୍ଟେଜରେ। ତା ରୂପରେଖ କ'ଣ ହବ, କେବେ ଟେଣ୍ଡର ହବ, ଓଡ଼ିଶାବାସୀ ତାର ସୁଯୋଗ କେବେ ପାଇବେ, ଇଏ ସମ୍ପୂର୍ଣ୍ଣ ଭାବରେ ଅନିଶ୍ଚିତ ଭିତରକୁ ସମସ୍ତ କଥା ଚାଲିଗଲା। ଏବଂ ଯୋଉ ଜଗନ୍ନାଥ ସଡ଼କ ପାଇଁ ସେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଘୋଷଣା କରିଥିଲେ ରାମେଶ୍ୱର ଠାରୁ ଚନ୍ଦନପୁର ପର୍ଯ୍ୟନ୍ତ, ସେ ବାବଦରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଅନ୍ଧାରରେ ଅଛୁ। ମୁଁ ଆଜି ଏଠି ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯୋଉ ପ୍ରସ୍ତାବିତ କୋଷ୍ଟାଲ ହାଇୱେ ପାଇଁ ଆପଣମାନେ ଆପଣମାନଙ୍କର ଗଣମାଧ୍ୟମରେ ବହୁ ଚର୍ଚ୍ଚା ଆଲୋଚନା କରିଛନ୍ତି, ଯଦି ଆପଣମାନେ ଆଜି ଚିନ୍ତା କରନ୍ତୁ, ଯଦି ଯୋଉ ପ୍ରସ୍ତାବିତ ଫୋର୍ ଲେନ୍ କୋଷ୍ଟାଲ ହାଇୱେ ଯଦି ପରିବର୍ତ୍ତନ ହୋଇ ଟୁ ଲେନ୍ କରିବା ପାଇଁ ଯଦି ଆଉ ଥରେ ପଦକ୍ଷେପ ନିଆଯାଏ, ମୁଁ ଭାବୁଛି ଆଉ ଗୋଟିଏ ଦଶନ୍ଧି ଲାଗିବ ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ନେବା ପାଇଁ। ଏ ବାବଦରେ ଗୋଟିଏ ଜନମତ ସୃଷ୍ଟି ହେବାର ଆବଶ୍ୟକତା ରହିଛି। ଇଏ ଓଡ଼ିଶାର ବିରୋଧୀ ଦଳର ପ୍ରଶ୍ନ ନୁହଁ, ଏ ପ୍ରଶ୍ନ ଓଡ଼ିଶାର ଅଗଣିତ ଜନସାଧାରଣ, ଓଡ଼ିଶାର ଗଣମାଧ୍ୟମ, ଓଡ଼ିଶାର ବୁଦ୍ଧିଜୀବୀ, ସମସ୍ତଙ୍କ ମନରେ ଆଜି ଏ ପ୍ରଶ୍ନ ଯେ କେନ୍ଦ୍ର ସରକାରଙ୍କର ଏଇ ଯୋଉ ଆଭିମୁଖ୍ୟ, ଏଇ ଯୋଉ ପରିବର୍ତ୍ତିତ ଆଭିମୁଖ୍ୟ 10 ବର୍ଷ ପରେ, ତାକୁ ଆପଣମାନେ ବିଚାର କରିବେ, ଇଏ କିଭଳି ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ପ୍ରତାରିତ କରାଯାଇଛି। ମୁଁ ଏଠି କହି ରଖିବାକୁ ଚାହେଁ, ଏଇ ଯୋଉ ପ୍ରକଳ୍ପଟି ବାରମ୍ବାର ଆମେ ଚର୍ଚ୍ଚା ଆଲୋଚନା କରିଛୁ, ଆପଣମାନେ ମଧ୍ୟ ଏହାକୁ ନେଇ ବହୁ ତର୍ଜମା କରିଛନ୍ତି। ବର୍ତ୍ତମାନ ଫାଷ୍ଟ ଫେଜ୍ର ଟେଣ୍ଡରକୁ ବାତିଲ କରାଗଲା। ଦ୍ୱିତୀୟ ଫେଜ୍ ଡିପିଆର ଷ୍ଟେଜରେ। ମୁଁ ଏଠି ନିବେଦନ କରିବି ରାଜ୍ୟ ସରକାରଙ୍କୁ, ତୁରନ୍ତ ଏ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରନ୍ତୁ। ଓଡ଼ିଶାର କୋଷ୍ଟାଲ ହାଇୱେ, ଓଡ଼ିଶାର ଯେଉଁ ଭାଗ୍ୟ, ଭବିଷ୍ୟତ, ସେ ସମ୍ପର୍କରେ ଗୋଟିଏ ବିଧି ଦଶନ୍ଧି ବିତିଗଲାଣି। ଆପଣ ଯେତେବେଳେ 2015 ଯେତେବେଳେ ନୀତିନ ଗଡ଼କରୀ ଏ ବାବଦରେ ଘୋଷଣା କଲେ, କିନ୍ତୁ 10 ବର୍ଷ ବିତି ଯାଇଥିଲେ ବି ସରକାର ସହିତ ଆପଣ ଥିଲେ। କିନ୍ତୁ ତାପରେ ହୁଏତ କାର୍ଯ୍ୟ ମାନେ ସରିଯାଇଥାନ୍ତା, କିନ୍ତୁ ତାପରେ ଆପଣ ଗୁରୁତ୍ୱ ଦେଇନଥିଲେ, ଯାହାଫଳରେ କି ଆଜି ସରକାର ବାତିଲ କରିବାକୁ ବର୍ତ୍ତମାନ କ'ଣ ପଦକ୍ଷେପ ନେଇଛି? ଶୁଣନ୍ତୁ। ଏ ପ୍ରକଳ୍ପ କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିଲା କୋଷ୍ଟାଲ ହାଇୱେ। ଆପଣ କେନ୍ଦ୍ର ସରକାରଙ୍କ ସହିତ ଶୁଣ, ସମ୍ପୂର୍ଣ୍ଣ ଭାବେ ଓତପ୍ରୋତ ଭାବେ ଯୋଡ଼ି ଏ ଯାଇଥିଲେ। ଏ ପ୍ରୋଜେକ୍ଟଟି ପ୍ରାରମ୍ଭିକ ଅବସ୍ଥାରେ 413 କିଲୋମିଟର ରାସ୍ତା, କେନ୍ଦ୍ର ସରକାରଙ୍କର ବହୁ ଅଭିଳଷିତ କୋଷ୍ଟାଲ ହାଇୱେ ପ୍ରୋଜେକ୍ଟ ଘୋଷଣା କରାଯାଇଥିଲା। ସେଥିପାଇଁ ସମ୍ପୂର୍ଣ୍ଣ ଫଣ୍ଡିଂ କେନ୍ଦ୍ର ସରକାର କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଲ୍ୟାଣ୍ଡ ଆକ୍ୱିଜିସନ କରିକି ଦବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ଯୋଉ ସମୟ ଅବଧି ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ରାଜ୍ୟର ଦାୟିତ୍ୱ ଥିଲେ, ସମସ୍ତ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ କମ୍ପ୍ଲିଟ୍ କରିକି ଦିଆଯାଇଥିଲା ଏହାକୁ କାର୍ଯ୍ୟକାରୀ କରିବା ପାଇଁ। କିନ୍ତୁ ଆଜି ମୁଖ୍ୟ ପ୍ରସଙ୍ଗ ହେଲା ଯେ ତମେ ଟେଣ୍ଡର ଆହ୍ୱାନ କଲ, ଦୁଇଟା ଫେଜ୍ କଲ, ରାମେଶ୍ୱର ଠାରୁ ରତନପୁର, ରତନପୁର ଠାରୁ ଦୀଘା, ଦୁଇଟା ଫେଜ୍। କିନ୍ତୁ ଟେଣ୍ଡର 10 ବର୍ଷ ପରେ ଡାକିଲ ଏବଂ ଟେଣ୍ଡରକୁ କ୍ୟାନସଲ କଲ ଏବଂ ଫୋର୍ ଲେନ୍ ବିଶିଷ୍ଟ, ଚାରି ଲେନ୍ ବିଶିଷ୍ଟ ଏଇ ଯୋଉ କୋଷ୍ଟାଲ ହାଇୱେର ଯୋଉ ମୂଳ ପରିକଳ୍ପନା, ତାକୁ ବର୍ତ୍ତମାନ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ ନେବାକୁ ଯାଉଛନ୍ତି। ତେଣୁ ମୋର ଦାବି ରହିବ ରାଜ୍ୟ ସରକାରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତୁରନ୍ତ କେନ୍ଦ୍ର ସରକାରଙ୍କ ପାଖରେ ଏ କଥାକୁ ଆଣନ୍ତୁ। ପୁଣି କେମିତି ସେଇ ଯୋଉ ଫୋର୍ ଲେନ୍ ବିଶିଷ୍ଟ ଉପକୂଳ ରାଜ୍ୟ ଜାତୀୟ ରାଜପଥ, ଯୋଉଟା ଓଡ଼ିଶା ରାଜ୍ୟର କେବଳ ଭାଗ୍ୟ ଭବିଷ୍ୟତ ନୁହଁ, ଓଡ଼ିଶାର ପର୍ଯ୍ୟଟନର ଯୋଉ ବିଶାଳ ସମ୍ଭାବନା ରହିଛି, ତାକୁ କିଭଳି ଉଜ୍ଜୀବିତ ହେବ। ଆଜି ଏ ଖବରଦାତା ସମ୍ମିଳନୀକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣମାନଙ୍କୁ ମୁଁ ଅବଗତ କରିବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି, 2015 ମସିହାରେ ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର ସମୟରେ କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ନୀତିନ ଗଡ଼କରୀ ଓଡ଼ିଶାକୁ ଆସିଥିଲେ ଏବଂ ସେ ସମୟରେ ପିପିଲିଠାରେ ଏକ ସାଧାରଣ ସଭା ହେଇଥିଲା ଏବଂ ସେ ସାଧାରଣ ସଭାରେ ସେ ତିନୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଘୋଷଣା କରିଥିଲେ ଏବଂ ସେଦିନ ଘୋଷଣା ଥିଲା ଗୋପାଳପୁରର ଦୀଘା ଠାରୁ, ଗୋପାଳପୁର ଠାରୁ ବ୍ରହ୍ମପୁରର ଦୀଘା ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ ନିର୍ମାଣ କରାଯିବ ଏବଂ ଏହାର ଦୈର୍ଘ୍ୟ 413 କିଲୋମିଟର ହେବ। ଏବଂ ଦ୍ୱିତୀୟରେ ସେ ଘୋଷଣା କରିଥିଲେ ଜଗନ୍ନାଥ ସଡ଼କ ରାମେଶ୍ୱର ଠାରୁ ଚନ୍ଦନପୁର ପର୍ଯ୍ୟନ୍ତ ଜଗନ୍ନାଥ ସଡ଼କକୁ ଜାତୀୟ ରାଜପଥର ମର୍ଯ୍ୟାଦା ଦିଆଯାଇ ତାକୁ ମଧ୍ୟ ନିର୍ମାଣ କରାଯିବ। ଏବଂ ପୁରୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସେ ରାଜପଥର ମଧ୍ୟ ବିକାଶ କରାଯିବ। ଆପଣମାନେ ଜାଣିଛନ୍ତି, ଆ ଭିତରେ ଗୋଟିଏ ଦଶନ୍ଧି ଅତିକ୍ରମ କରିସାରିଲାଣି ଏବଂ ଏ ଉପକୂଳ ରାଜପଥ, କୋଷ୍ଟାଲ ହାଇୱେ ନେଇ ବହୁବାର ସାମ୍ବାଦିକ ସମ୍ମିଳନୀ ହେଇଛି, ରାଜ୍ୟରେ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ବ୍ୟକ୍ତିଗତ ଭାବରେ ଯୋଉ ଦିନଠାରୁ ଏ କୋଷ୍ଟାଲ ହାଇୱେ ଘୋଷଣା କରାଗଲା, ଆଜି ପର୍ଯ୍ୟନ୍ତ ମୁଁ ବିଭିନ୍ନ ସମୟରେ ଆପଣମାନଙ୍କ ପାଖରେ ମତ ରଖିଛି। ମୁଁ ମୂଳରୁ କହିଥିଲି। ଯଦି ଏ ପ୍ରସ୍ତାବିତ କୋଷ୍ଟାଲ ହାଇୱେ ନିର୍ମାଣ ହୁଏ, ଓଡ଼ିଶାର ଅର୍ଥନୈତିକ ବିକାଶ, ଓଡ଼ିଶାର ପର୍ଯ୍ୟଟନର ବିକାଶ ଏବଂ ଆମେ ଉପକୂଳ ଓଡ଼ିଶାରେ ଯେଉଁ କ୍ରମାଗତ ଭାବରେ ପ୍ରାକୃତିକ ବିପର୍ଯ୍ୟୟ, ବାତ୍ୟାକୁ ଯେଉଁ ଫେସ୍ କରୁଛେ, ତାର ମଧ୍ୟ ଗୋଟିଏ ସମାଧାନର ବାଟ ବାହାରିବ। କୋଷ୍ଟାଲ ହାଇୱେ କେବଳ ଓଡ଼ିଶାର ଅର୍ଥନୀତିର ମୁଖଶାଳା ହେବନି, ଓଡ଼ିଶା ବିକାଶର ଗୋଟିଏ ବଡ଼ ମାଇଲ ଖୁଣ୍ଟ ହେବ କୋଷ୍ଟାଲ ହାଇୱେ, ପ୍ରସ୍ତାବିତ କୋଷ୍ଟାଲ ହାଇୱେ। ଏବଂ ପରବର୍ତ୍ତୀ ସମୟରେ ବହୁ ଚର୍ଚ୍ଚା ଆଲୋଚନା ପରେ ତିନି ତିନି ଥର ଏ ପ୍ରକଳ୍ପକୁ ବଦଳାଗଲା। ତିନିଥର ପ୍ରକଳ୍ପକୁ ବଦଳାଗଲା ପରେ କେନ୍ଦ୍ର ସରକାର, ରାଜ୍ୟ ସରକାର ସହମତି ହେଲେ ରାମେଶ୍ୱର ଠାରୁ ରତନପୁର ଗୋଟିଏ ପ୍ୟାକେଜ ଏବଂ ରତନପୁର ଠାରୁ ଦୀଘା ପର୍ଯ୍ୟନ୍ତ ଆଉ ଗୋଟିଏ ପ୍ୟାକେଜ, ଦୁଇଟି ପ୍ୟାକେଜରେ ଏ ଜାତୀୟ ରାଜପଥ କୋଷ୍ଟାଲ ହାଇୱେ ନିର୍ମାଣ କରାଯିବ। ଏବଂ ଏହାକୁ ଯେଉଁ ଘୋଷଣା କରାଯାଇଥିଲା 413 କିଲୋମିଟର, ତାକୁ କମେଇକି କରାଗଲା 346 କିଲୋମିଟର। ପ୍ରଥମ ପ୍ୟାକେଜ ରାମେଶ୍ୱରପୁର ଠାରୁ ରତନପୁର 176 କିଲୋମିଟର ଏବଂ ରତନପୁର ଠାରୁ ଦୀଘା ପର୍ଯ୍ୟନ୍ତ 170 କିଲୋମିଟର। ସେ ଅନୁସାରେ ଡିପିଆର୍ ନିର୍ମାଣ କରାଗଲା, ଡିପିଆର୍ଟି ପ୍ରସ୍ତୁତ କରାଗଲା ଏବଂ ପ୍ରଥମ ଫେଜ୍ ଠାରେ ରାମେଶ୍ୱର ଠାରୁ ରତନପୁର ପର୍ଯ୍ୟନ୍ତ ଚାରୋଟି ପ୍ୟାକେଜ ପ୍ରସ୍ତୁତ କରାଗଲା। ପ୍ରଥମ ପ୍ୟାକେଜ ହେଲା ରାମେଶ୍ୱର ଠାରୁ ପୁରୀ, ପୁରୀ ଠାରୁ କାକଟପୁର, କାକଟପୁର ଠାରୁ ଏରସମା ଏବଂ ଏରସମା ଠାରୁ ରତନପୁର। ଏ ଚାରୋଟି ପ୍ୟାକେଜ କୁ ଟେଣ୍ଡର ଆହ୍ୱାନ କରାଗଲା ଏବଂ ଟେଣ୍ଡର ଆହ୍ୱାନ କରାଗଲା ବେଳେ କିଛି ଜମି ଅଧିଗ୍ରହଣର ସମସ୍ୟା ରହିଥିବାରୁ କାକଟପୁର ଏରସମା ଯେଉଁ ପ୍ୟାକେଜଟିକି ପ୍ରଥମ ପର୍ଯ୍ୟାୟର ଯେଉଁ 176 କିଲୋମିଟର ଯେଉଁ ପ୍ୟାକେଜ ଭିତରୁ କାକଟପୁର ଏରସମାଟାକୁ ରଖିଦିଆଗଲା ଏବଂ ଅନ୍ୟ ତିନୋଟି ପ୍ୟାକେଜ, ପ୍ୟାକେଜ 1, ପ୍ୟାକେଜ 2 ଏବଂ ପ୍ୟାକେଜ 4, ତାର ଟେଣ୍ଡର ଆହ୍ୱାନ କରାଗଲା। ଦୀର୍ଘ 10 ବର୍ଷ ପରେ ଫାଷ୍ଟ ଫେଜ୍। କିନ୍ତୁ ଦୁର୍ଭାଗ୍ୟର କଥା, 4 ଦିନ ତଳେ ଏଇ ଯୋଉ ଉଚ୍ଚ ଅଭିଳଷିତ ଏଇ ଯୋଉ ଭାରତମାଳା ପ୍ରୋଜେକ୍ଟ, ଯୋଉ ସନ୍ଦେହ ମୁଁ ସେତେବେଳେ ପ୍ରକାଶ କରିଥିଲି।